ଏଥର ଖାଇବା ବାଢିକି ଯଦି ଡୋରଟା ଆମେ ଝରକାଟିକି ଖୋଲିକି ପବନ ଟିକେ ବାଜିବ ଆମେ ଭଲରେ ଖାଇବୁ ବୋଲି ଭାବିବୁ, ଦୁର୍ଗନ୍ଧରେ ଖାଇପାରିବୁ। ପ୍ରକୃତରେ ଆମେ ବହୁତ କଷ୍ଟରେ ଅଛୁ, ଆମର ପରିବେଶ ଏକଦମ ଦୂଷିତ ହେଇଯାଇଛି, ନଷ୍ଟ ହେଇଯାଇଛି। ଏଟା ଗୋଟେ ଛୋଟକାଟିଆ ନୁହଁ, ଏଟା ମାନବ ଅଧିକାର ଉଲ୍ଲଂଘନ। ତୋରଟା ସ୍କୁଲ ଅଞ୍ଚଳରେ ପାଖାପାଖି ଅଞ୍ଚଳରେ ପିଲାମାନେ ପାଠ ପଢ଼ିପାରୁ ନାହାନ୍ତି, ହସ୍ପିଟାଲ 6 ହସ୍ପିଟାଲ ଅଞ୍ଚଳରେ ଅଛି, ରୋଗୀମାନେ ଚିକିତ୍ସା ହେଇପାରୁ ନାହାନ୍ତି। ଅଳିଆ ଗଦାର ଅସରନ୍ତି ଦୁଃଖ, ଆଖପାଖ 5 କିଲୋମିଟର ପର୍ଯ୍ୟନ୍ତ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି, ଅସରନ୍ତି ଦୁଃଖ ଭୋଗୁଛନ୍ତି। ଆଜି ଭୁବନେଶ୍ୱର ସହର ଗନ୍ଧେଇଲାଣି, କିନ୍ତୁ ସରକାରଙ୍କର ନିଘା ନାହିଁ, ଉତ୍ତରଦାୟିତ୍ୱ ନାହିଁ। ଯେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ନନଭେଜର ଦୁର୍ଗନ୍ଧ ମୋ କାନରେ ବାଜିଛି। ଆପଣ ନାକରେ ବାଜୁନି? ସେମିତି କିଛି ଅଛନ୍ତି ଗନ୍ଧମୟ ପରିବେଶ ଭିତରେ ଆପଣ ରହି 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 ସେ ଗନ୍ଧ ସହିତ ଅଭ୍ୟସ୍ତ ହୋଇଯାଇଛନ୍ତି, ତେଣୁ ଆପଣ ଗନ୍ଧ ହେଉଛି। ଭୁବନେଶ୍ୱରରୁ ଦେଖନ୍ତୁ ମହାପଞ୍ଚାୟତ, ଅଳିଆ ଗଦାର ଅସରନ୍ତି ଦୁଃଖ। ରବିବାର ରାତି 8 ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।